तमें कत आसल आस बस अरे अरे तू सोई पड़ी अरे ना ना हाँ वर्षा मो झी किसी हैरान करनी तो मुझे ये हूँ पड़सा घर झील मल्लि छोट छुआटा तो हैरान करे बोली ता माँ बेले बेले मो पाखे छाड़ी देखे जाए तमें टिके अपेक्षा कर मु परिवा काटी सांगे सांग रोष कर दूची आरोपारे के चली गला तुम जो इच्छा थिला, सेठा कौन हैला? इच्छा तो अनेक किसी थिला, हेले बेले बेले मनीषरी इच्छा को भगवान पूर्ण करने को सुजोग दिंती बोधे मोर सब इच्छा माटी मिसीगला माँ चली गला परे मो पाखे चलिबा पे किछि भी पैसा नथिला आ मो इच्छा पूरण करि थांती केमति छाड़ आकाश आज आलुमिना फंक्शन को समस्ते आसीथिले ना हाँ समस्ते आसीथिले हेले तमे आसिलनी काहेकि एकुटिया मनीष घर काम व्यस्तरे कुआडे भी जाई पारुनी वर्षा पानी गिलास मिलिबो आकाश सेठी टेबल ऊपर पानी जग आ ग्लास अछि प्लीज नेके पी दियो वर्षा मो तमको थरटे देखिबा पई दी वर्ष पर एते बाटर आसी तमें मत निज हाथ में पा टिके पारे दौची
ଏସବୁ କଣ ଦେଖୁଛି ବର୍ଷା? ଏସବୁ କେମିତି ହେଲା? କିଛି ନାହିଁ, ଛାଡ଼ ଆକାଶ, ମୋ ଭାଗ୍ୟରେ ଏହା ହିଁ ଥିଲା, ସେସବୁ କହି କିଛି ଲାଭ ନାହିଁ। ନାହିଁ ବର୍ଷା, ତମକୁ ମୋତେ କହିବାକୁ ପଡିବ, ଏସବୁ କେମିତି ହେଲା, କେବେ ହେଲା। ସେଦିନ ମୋ ମା ତମକୁ କଣ କହିଲା ମୁଁ ଜାଣିନଥିଲି। ତମକୁ ଆଇ କାର୍ଡ ଦେଇ ଫେରିବା ପରେ ତମ ଗିଫ୍ଟ ପ୍ୟାକେଟ ମୁଁ ଖୋଲିଲି, ସେଥିରେ ଥିବା ତମ ଚିଠି ପଢ଼ି ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ପ୍ରଥମ କରି ଜାଣିଲି ଆମ ଭିତରେ ଥିବା ବନ୍ଧୁତାକୁ ତମେ ପ୍ରେମର ରଙ୍ଗ ଦେବା ପାଇଁ ଯାଉଛ। ଆଉ ଏ କଥା ମୁଁ ବି ତମଠୁ ଅନେକ ଦିନରୁ ଆଶା କରୁଥିଲି। ଆଉ ତାପରେ ଜାଣିଲି ତମକୁ ମୋ ମା ଅପମାନ ଦେଇଛି ବୋଲି, ସେଥିପାଇଁ ମା ସହିତ ମୋର ବହୁତ ଝଗଡ଼ା ହେଲା। ଆଉ ଶେଷରେ ସେ ବୁଝିପାରିଲା ଯେ ପ୍ରେମ ଦୁଇଟି ଜାତି ଦୁଇଟି ଧର୍ମର କଥା ନୁହେଁ, ଦୁଇଟି ହୃଦୟର କଥା। ତାପରେ ମୋତେ ନେଇ ତମ ସହିତ ମିଶାଇବାକୁ ସେ ଏୟାରପୋର୍ଟକୁ ବାହାରିଥିଲା। ହେଲେ ମୋ ଭାଗ୍ୟରେ ବୋଧେ ଆଉ କିଛି ଲେଖା ଥିଲା। ଏୟାରପୋର୍ଟ ଯିବା ବାଟରେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ବର୍ଷା, ଏତେ କଥା ଘଟିଗଲା, ତମେ ଏତେ କଷ୍ଟ ସହିଗଲ, ମତେ ଟିକେ ବି ଜଣେଇ ପାରିଲନି। କେମିତି ଜଣେଇଥାନ୍ତି, ଆଗରୁ ମୁଁ କେବଳ ତମକୁ ସାଙ୍ଗ ବୋଲି ଭାବୁଥିଲି, ହେଲେ ସେଦିନ ଜାଣିଥିଲି ତମେ ମତେ ନେଇ ସଂସାର ଗଢିବାକୁ ଚାହୁଁଛ। କାହିଁକି ମୁଁ ବୋଝ ହେଇ ତମ ଜୀବନ ବର୍ବାଦ କରିଥାନ୍ତି? କାହିଁକି ଗୋଟେ ବେସହାର ଶାରୀରିକ ବିକଳାଙ୍ଗ ଝିଅକୁ ବେକରେ ଛନ୍ଦି ତମେ ଜୀବନ ସାରା ହଇରାଣ ହେଇଥାନ୍ତ? ବସ୍ ବର୍ଷା, ବସ୍ ବସ୍। ତମେ ମୋତେ ପିଲାଟି ଦିନରୁ ଜାଣିଛ ବର୍ଷା, ହେଲେ ଆଜି ଯାଏ ଚିହ୍ନି ପାରିଲନି। ନାଇଁ ଆକାଶ, ତମ ହାତରୁ ହାତ ଛଡ଼େ ଭାଗ୍ୟ ମୋତେ ଯେଉଁ ଆଶା ବାଣୀ ଧରିଛି ସେହି ବାଣୀକୁ ସାହାରା କରି ମୁଁ ବାକି ଜୀବନ ବଞ୍ଚିଯିବି। ତମେ ମୋତେ ଭୁଲି ଯାଅ ଆକାଶ। ନା, ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ତମ ବିନା ବଞ୍ଚି ପାରିବିନି ବର୍ଷା। ଆଇ ଲଭ୍ ୟୁ ବର୍ଷା, ଆଇ ଲଭ୍ ୟୁ ବର୍ଷା, ଆଇ ଲଭ୍ ୟୁ ବର୍ଷା, ଆଇ ଲଭ୍ ୟୁ ବର୍ଷା। ଠିକ ଅଛି, କୁହ। ଆଇ ଠିକ ଅଛି, ଆଗକୁ କୁହ। ଆଇ ଲଭ୍ ୟୁ ବର୍ଷା, ଆଇ ଲଭ୍ ୟୁ ବର୍ଷା, ଆଇ ଲଭ୍ ୟୁ ବର୍ଷା। ମୁଁ ବି ତମକୁ ବହୁତ ଭଲ ପାଏ। ଆଇ ଲଭ୍ ୟୁ ଆକାଶ, ମୁଁ ବି ତମ ବିନା ବଞ୍ଚିପାରିବିନି। ଏ ଦୁନିଆରେ ଯେତେ ସ୍ୱାମୀ ଅଛନ୍ତି ତାଙ୍କ ଭିତରୁ ମୋ ସବୁଠୁ ଭାଗ୍ୟବାନ ସ୍ୱାମୀ, କାରଣ ହାତ ଗଣ୍ଠି ପରେ ଗୋଟେ ସ୍ୱାମୀ ତା ସ୍ତ୍ରୀର ହାତ ଧରିକି ବାଟ ଚାଲେ, ତା ସାରା ଜୀବନ ଚାଲେ। ହେଲେ ମୁଁ ମୋ ସ୍ତ୍ରୀକୁ ମୋର ଏତି ହାତରେ ଉଠେଇକି ବାଟ ଚାଲିବି। ହଁ ବର୍ଷା, ଉଠେଇକି ବାଟ ଚାଲିବି। ସତରେ ଭଲ ପାଇବାର କୌଣସି ଜାତି ବା ଧର୍ମ ନଥାଏ। ପ୍ରକୃତ ଭଲ ପାଇବା ହେଉଛି ମିଳନ ଦୁଇ ହୃଦୟର, ଦୁଇ ଆତ୍ମାର।